2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଧନଶୁଲି ଗ୍ରାମ ପଞ୍ଚାୟତରେ ମହିଳା ସିଟ୍ ହୋଇଥିବା ବେଳେ ପଞ୍ଚାୟତବାସୀ କେତେ ଆଶା ଏବଂ ଭରସା ନେଇ ଗ୍ରାମର ସାଗରିକା ବେହେରାଙ୍କୁ ତୀବ୍ର ପ୍ରତିଦ୍ୱନ୍ଦ୍ୱୀ ସତ୍ତ୍ୱେ ବିପୁଳ ସଂଖ୍ୟାରେ ଭୋଟ୍ ଦେଇ ବିଜୟୀ କରାଇଥିଲେ। ଭାବିଥିଲେ ନିଜର ମୌଳିକ ସମସ୍ୟା ଦୂର ହେବ, କିନ୍ତୁ ଏବେ ତାଙ୍କ ସ୍ୱପ୍ନ ସବୁ ଚୁର୍ମାର ହୋଇଯାଇଛି। ସରପଞ୍ଚ ହୋଇ କେତେ ମାସ ପରେ ସାଗରିକାଙ୍କର ଅନ୍ୟ ଗାଁରେ ବାହା ହୋଇଥିବା ବେଳେ ଆଉ ଗ୍ରାମ ପଞ୍ଚାୟତକୁ ପାଦ ଦେଉନଥିବା ବେଳେ ସାଧାରଣ ଲୋକଙ୍କୁ ଦର୍ଶନ ଦେଉନଥିବା ଅଭିଯୋଗ ହୋଇଛି। ସରକାରୀ ନିୟମ ଅନୁଯାୟୀ ସରପଞ୍ଚଙ୍କ କୌଣସି ସମ୍ପର୍କୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟରେ ହସ୍ତକ୍ଷେପ କିମ୍ବା କାର୍ଯ୍ୟ ସମ୍ପାଦନ କରିବା ଏକ ଦଣ୍ଡନୀୟ ଅପରାଧ ବୋଲି ଦର୍ଶାଯାଇଥିଲେ ମଧ୍ୟ ଏଠି କିପରି ଭାବେ ସରପଞ୍ଚଙ୍କ ବାପା କାର୍ଯ୍ୟ ତୁଲାଉଛନ୍ତି ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମସ୍ତ ଯୋଜନା ଏବଂ ଉନ୍ନତିମୂଳକ କାର୍ଯ୍ୟକୁ ନିଜ ଅର୍ଥ ଉପାର୍ଜନର ପନ୍ଥା କରୁଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ବି ବେଶ୍ ସହାୟତା କରିଚାଲିଛନ୍ତି। ଗ୍ରାମ ପଞ୍ଚାୟତରେ ଅରାଜକତା ବ୍ୟାପିଥିବା ବେଳେ ଏଠି କାର୍ଯ୍ୟରତ ଜିଓଟେକ୍ ଲଲାଟ କେଶରୀ ବେହେରା ଅନେକ ପ୍ରଧାନମନ୍ତ୍ରୀ ଆବାସ ଘରକୁ ନିଜେ ଠିକାଦାର ସାଜି ଅର୍ଥ ହଡପ କରି ଘରଗୁଡ଼ିକୁ ଅଧାପାନ୍ତରିଆ ଭାବେ ଛାଡ଼ି ଦେଇଛନ୍ତି। କିନ୍ତୁ କେଉଁ ସ୍ୱାର୍ଥରେ ବ୍ଲକ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରିନାହିଁ ତାହା ହାଟରେ ପଡ଼ି ଏବେ ଦାଣ୍ଡରେ ଚର୍ଚ୍ଚା ହେଲାଣି। ହିତାଧିକାରୀମାନେ ଏ ନେଇ ଅନେକ ଥର ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଆଜ୍ଞା, ବନେଦେବି ବୋଲିକରି ଆଜିକାଲି କାଲି ଠକି ନେଉଛି ମନ୍କେ। ଇଟା ସାଗରିକା ବେହେରା ତାର ବାପା ନାଇଁ କହୁଛୁ। ଆଜ୍ଞା, ବନେଇ ତ ଦେବି, ପିଲାମାନେ ନେଲେ ଠିକା ଆର୍ଦୁନି ବନେ ତାର ମୋ ପିଲା ବୋଲି ଏଟା କହୁଛି। ହଇ ଆଜ୍ଞା, ସତେ ତମର ଘର ମନେ ଯେତେବେଳେ ଆସିଲା ଆଜ୍ଞା, ଆସିଲାକେ ସେ ବେଲା ଯେ ଆମେ ମୁଇଁ ବନେଇ ଦେବି ନା ବେଲା। ଇଟା ସରପଞ୍ଚ ଡମରୁ ବେହେରା, ହଇ କାନୁକେ ଦେଇ ଦିଅ, କାନୁକେ ଦେଇ ଦିଅ, ସେ ତ ସବୁ ଘର ମନେ ଠିକା ନେଉଛି ଆର୍ ବନେଇ ଦେଉଛେ ନା, ଜଲ୍ଦି ଜଲ୍ଦି ବନେଇ ଦେବା ବେଲାକେ। ହଉ ଠିକ୍ ଅଛେ, ଯେତେବେଳେ ଗାଁର ସରପଞ୍ଚ ଆ ତମେ, ଆମେ ତ ଗରିବ ଲୋକ, ଜଲ୍ଦି ବନେଇ ଦେବ ଆଜ୍ଞା ଆମକେ ଘର ବେଲୁ। ସରପଞ୍ଚ ସାଗରିକା ବେହେରା ତାର ଟୁକିଲ ଏବେ ଡମରୁ ବେହେରା ତାର ବାପା ଦେଖା ରେଖା କରୁଛି ପଞ୍ଚାୟତ କେ। ଦେଖନ୍, ନିରୀହ ଲୋକ ମାନେ ଯେନ୍ତା କି ଇନ୍ଦିରା ଆବାସ ସରକାର ତରଫରୁ ପାଇଥିଲେ, ସେମାନଙ୍କର ଘରଟା ତାର ମାନେ ଯେନ୍ ପ୍ରକାର ଅସ୍ତବ୍ୟସ୍ତ ଅବସ୍ଥାରେ ସେମାନେ ଯେନ୍ ରହିଛନ୍, ସେଟା ବହୁତ ଦୁଃଖର କଥା ଆଜ୍ଞା। ଆଉ ସେଟା ନିହାତି ମାନେ ତାଙ୍କେ ମୁଁ ଅନେକ ଥର ବି ବୁଝିଥିଲି, ପଚାରିଥିଲି ଯେ ସେମାନେ କହୁଥିଲେ ଆଉ ଘରଟା ଆମର ତିଆରି ହେବା କଥା ନେଇ ପାରୁଛେ, କାଣା କର୍ମୁ ବେଲା ମୁଇଁ ବୋଲି ସେମାନଙ୍କୁ ଅନେକ ରାସ୍ତା ବତେଇ ଦେଇଥିଲି ଯେ ତମେ ଯହ ବିଡ଼ିଓକେ ବି ଜଣାହ ଆଉ ପଞ୍ଚାୟତର ଅଧିକାରୀମାନଙ୍କେ ବି ଜଣାହ, ଯେନ୍ତାକି ତମର ଘର ସମ୍ପୂର୍ଣ୍ଣ ଭାବରେ ତିଆରି ହେଇପାରିଲେ ବସବାସ କରି ରହିପାରବ, ସେ କଥା କହିଥିଲି ସେମାନଙ୍କେ ବି। ଆପଣ ଜୀବିରେ ସରପଞ୍ଚ କିଏ ଅଛନ୍ତି? ବର୍ତ୍ତମାନ ଆମର ଜିପିରେ ସାଗରିକା ବେହେରା ଅଛନ୍ ଆଜ୍ଞା। ଏଟା ସତ କଥା ଆଜ୍ଞା, ନେଇଗନ୍ ତାଙ୍କେ ତ 23/4/2019 ବିବାହ ହେଇଛନ୍, ତାଙ୍କର ଦାୟିତ୍ୱରେ ବୋଲେ ତାଙ୍କର ବାପା ଅଛନ୍ ଚଲଉଛନ୍ ଆଜ୍ଞା। ଏଟା ସମାଧାନ ବୋଲେ ତ ମାନେ ଦେଖନ୍ ବୁଝିଲେ କେନ୍ତା, ସେଟା ଠିକ ହିସାବରେ ତାଙ୍କେ ଆସିକରି ବି ଇନ ରହିବା କଥା କି ଯାଇ ଆସିକରି ବି ପଞ୍ଚାୟତର ଯେହେତୁ ସେ ଗୋଟେ ପ୍ରତିନିଧି ହେଲେ ମାନେ ସବୁବେଳେ ଠିକ ଟାଇମରେ ଆସିକରି ଠିକ ଟାଇମରେ ଲୋକଙ୍କର ସେବା କରିକରି ଯିବା କଥା। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗ୍ ରିପୋର୍ଟ।